ନମସ୍କାର ଦର୍ଶକ ବନ୍ଧୁ, ନିଯୁକ୍ତି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ସମ୍ବାଦପତ୍ର ଉପରେ ଏକ ସୁନ୍ଦର ରଚନା ପ୍ରସ୍ତୁତ କରିଛି। କିନ୍ତୁ ଏହି ରଚନାଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସର୍ବପ୍ରଥମେ ଉପକ୍ରମ। ପରିବର୍ତ୍ତନଶୀଳ ପୃଥିବୀରେ ପ୍ରତି ମୁହୂର୍ତ୍ତରେ ସାମାଜିକ, ରାଜନୈତିକ ତଥା ସାଂସ୍କୃତିକ ପରିବର୍ତ୍ତନ ଘଟି ଚାଲିଛି। ପୃଥିବୀର ସାମ୍ପ୍ରତିକ ପରିବର୍ତ୍ତନ ବିଷୟରେ ଜାଣିବା ପାଇଁ ଯେତେ ସବୁ ମାଧ୍ୟମ ରହିଛି, ସମ୍ବାଦପତ୍ରର ଭୂମିକା ତନ୍ମଧ୍ୟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ବୈଜ୍ଞାନିକ ତଥ୍ୟ ଓ ଗବେଷଣାର ସତ୍ୟ ଉଦ୍ଘାଟିତ ସହିତ ବୈଦେଶିକ ଆକ୍ରମଣ, ସନ୍ଧି, ଚୁକ୍ତି, ମହାକାଶ ଅଭିଯାନ ତଥା ସମାଜରେ ବିଭିନ୍ନ ପ୍ରକାରର ଯେଉଁ ବିଶୃଙ୍ଖଳାତ୍ମକ କାର୍ଯ୍ୟ ହେଉଛି, ସେ ବିଷୟରେ ଅବଗତ ହେବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ତେଣୁ ସୂଚନା ଦେବା ବ୍ୟତୀତ ସମ୍ବାଦପତ୍ର ପ୍ରତ୍ୟେକ ନାଗରିକକୁ ଶିକ୍ଷିତ ଓ ସଚେତନ କରାଇଥାଏ। ପୂର୍ବ କଥା। ଛାପା ସମ୍ବାଦପତ୍ର ପୃଥିବୀରେ ପ୍ରଥମେ ଚୀନରେ ବାହାରିଥିବା କଥା କୁହାଯାଏ। କେହି କେହି ଇଟାଲୀର ଭେନିସ୍କୁ ଏହାର ପ୍ରଥମ ଅନ୍ତୁଡ଼ିଶାଳ ବୋଲି ସ୍ୱୀକୃତି ଦିଅନ୍ତି। ଭାରତରେ ଇଂରେଜମାନେ ପ୍ରଥମେ 1780ରେ ବେଙ୍ଗଲ ଗେଜେଟ୍ ନାମକ ସମ୍ବାଦପତ୍ର ପ୍ରକାଶ କଲେ। ଏହାପରେ ଇଣ୍ଡିଆ ଗେଜେଟ୍, କାଲକାଟା ଗ୍ୟାଜେଟ୍ ଇତ୍ୟାଦି ପ୍ରକାଶିତ ହେଲା। ଓଡ଼ିଶାରେ ସାଧୁସୁନ୍ଦର ଦାସ ପ୍ରଥମେ କୁଜିବର ପତ୍ରିକା ପ୍ରକାଶ କରିଥିବା ଜଣାଯାଏ। ଏହାପରେ ଗୌରୀଶଙ୍କର ରାୟ ଉତ୍କଳ ଦୀପିକା ପ୍ରକାଶ କଲେ। ଉତ୍କଳ ଦୀପିକା 1866ରୁ 1934 ଯାଏଁ ଚାଲିଥିଲା। ଏହି ସମୟରେ ବାଲେଶ୍ୱର ସମ୍ବାଦବାହିକା, ସମ୍ବଲପୁର ହିତୈଷିଣୀ, ଗଡ଼ଜାତ ବାସିନୀ, ଆଶା ପ୍ରଭୃତି ବିଭିନ୍ନ ସମ୍ବାଦପତ୍ର ପ୍ରକାଶ ପାଇଥିଲା। 1772ରେ ଇଂଲଣ୍ଡରେ ଦ ମର୍ଣ୍ଣିଂ ପୋଷ୍ଟ ପ୍ରକାଶ କରିଥିଲା। ଆଧୁନିକ ସମ୍ବାଦପତ୍ରର ଏହା ଆଦିପୁରୁଷ ବୋଲି ଗୃହୀତ ହୁଏ। ଭାରତରେ ଷ୍ଟେଟ୍ସମ୍ୟାନକୁ ପ୍ରାଚୀନ ପତ୍ରିକା ଭାବେ ଗ୍ରହଣ କରାଯାଏ। ଉପାଦେୟତା। ସମ୍ବାଦପତ୍ରର ମୁଖ୍ୟ ଉଦ୍ଦେଶ୍ୟ ସମ୍ବାଦ ପରିବେଷଣ। ଏହା ମଧ୍ୟରେ ଜନମତ ସଂଗଠିତ ହୋଇଥାଏ। ପୃଥିବୀର ଚିନ୍ତାଶାଳୀ ବ୍ୟକ୍ତିମାନଙ୍କର ଦର୍ଶନ ଦୃଷ୍ଟିକୋଣକୁ ସାଧାରଣ ନାଗରିକ ନିକଟରେ ଉପସ୍ଥାପନ କରି ତାର ଚିନ୍ତା ଚେତନାକୁ ମାର୍ଜିତ ଓ ବିକଶିତ କରିବା ସମ୍ବାଦପତ୍ରର ଦାୟିତ୍ୱ। ସମ୍ବାଦପତ୍ରକୁ ଗଣତନ୍ତ୍ର ଶାସନର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। ଜନସାଧାରଣ ସରକାରଙ୍କ ନୀତି, ନିୟମ, ଦୋଷ ଦୁର୍ବଳତା ଓ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ବାଦପତ୍ରରୁ ସମ୍ୟକ ଧାରଣା ପାଇଥାନ୍ତି। ଅନ୍ୟପକ୍ଷରେ ସରକାର ମଧ୍ୟ ଲୋକଙ୍କ ଅଭାବ, ଅସୁବିଧା ଓ ଇଚ୍ଛା ସମ୍ପର୍କରେ ସମ୍ବାଦପତ୍ରରୁ ଜାଣିଥାନ୍ତି। ଶାସକ ଓ ଶାସିତ ପରସ୍ପରକୁ ଚିହ୍ନିବାରେ ସମ୍ବାଦପତ୍ର ସାହାଯ୍ୟ କରେ। ଫଳରେ ଗଣତନ୍ତ୍ର ଶାସନ ସୁଦୃଢ଼ ହୁଏ। ସମ୍ବାଦପତ୍ରରେ ପ୍ରକାଶିତ ବିଶିଷ୍ଟ କବି, ଲେଖକ ଓ ପ୍ରାବନ୍ଧିକଙ୍କ ଉଚ୍ଚକୋଟୀର ଲେଖା ପାଠ କଲେ ମାନସିକ ଶକ୍ତିର ବିକାଶ ହେବା ସଙ୍ଗେ ସଙ୍ଗେ ଜ୍ଞାନର ପରିସର ବୃଦ୍ଧି ହୁଏ। ସମ୍ବାଦପତ୍ର ସମାଜର ଦର୍ପଣ ତୁଲ୍ୟ, କାରଣ ଜନସମାଜର ସମସ୍ତ ସୁଖ, ଦୁଃଖ, ସୁବିଧା, ଅସୁବିଧା ସମ୍ବାଦପତ୍ରରେ ପ୍ରତିଫଳିତ ହୋଇଥାଏ। ପ୍ରତ୍ୟେକ ସମ୍ବାଦପତ୍ରର ସମ୍ପାଦକ, ସହ ସମ୍ପାଦକ, ପରିଚାଳନା ସମ୍ପାଦକ ଓ ଅନେକ କର୍ମଚାରୀ ନିଯୁକ୍ତି ପାଇଥାନ୍ତି। ସମ୍ବାଦ ସଂଗ୍ରହ ପାଇଁ ଦେଶ ବିଦେଶରେ ଅନେକ ସାମ୍ବାଦିକ ଅଛନ୍ତି। ସେମାନେ ସମ୍ବାଦ ପଠାଇଲେ ଖବରକାଗଜ ଛପା ହୁଏ। ବନ୍ୟା, ବାତ୍ୟା, ମରୁଡ଼ି, ଦୁର୍ଭିକ୍ଷ, ଦୁର୍ଘଟଣା, ଭୂମିକମ୍ପ, ଯୁଦ୍ଧ, ଚୋରି, ଡକାୟତି ସବୁ କଥା ସମ୍ବାଦପତ୍ରରେ ପ୍ରକାଶିତ ହୋଇଥାଏ। ଖେଳର ବିବରଣୀ ମଧ୍ୟ ସ୍ଥାନ ପାଇଥାଏ। ଏହା ବ୍ୟତୀତ ବିଭିନ୍ନ ପ୍ରକାରର ବିଜ୍ଞାପନ ଏଥିରେ ପ୍ରକାଶିତ ହୋଇଥାଏ। ବର୍ତ୍ତମାନ ଦୂରଦର୍ଶନ ଓ ବେତାର ମଧ୍ୟରେ ସଦ୍ୟ ସମ୍ବାଦ ପରିବେଷଣ ହେଉଥିବାରୁ ସମ୍ବାଦପତ୍ରର ଆଦର ହ୍ରାସ ପାଉଅଛି। ମାତ୍ର ବେତାର ଓ ଦୂରଦର୍ଶନ ମାଧ୍ୟମରେ ଦେଶ ବିଦେଶର କେତେକ ମୁଖ୍ୟ ସମ୍ବାଦ ମାତ୍ର ପ୍ରଚାରିତ ହୋଇଥାଏ। ପ୍ରକୃତ ତଥ୍ୟମୂଳକ ସମ୍ବାଦ ପାଇଁ ଆମକୁ ସମ୍ବାଦପତ୍ର ଉପରେ ହିଁ ନିର୍ଭର କରିବାକୁ ପଡ଼ିଥାଏ। ଶେଷ କଥା, ସମ୍ବାଦପତ୍ର ଓ ପତ୍ରପତ୍ରିକା ଆମର ଉନ୍ନତିର ମାଧ୍ୟମ। ଏହାଦ୍ୱାରା ଜ୍ଞାନର ଭଣ୍ଡାର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଦୂରବର୍ତ୍ତୀ ସ୍ଥାନର ସମ୍ବାଦ ଆମେ ଜାଣିପାରୁ। ଦେଶ ବିଦେଶର ସମ୍ବାଦକୁ ଏହି ଖବରକାଗଜରୁ ପାଇଥାଉ। ଓଡ଼ିଶାରେ ଅନେକ ଗୁଡ଼ିଏ ସମ୍ବାଦପତ୍ର ପ୍ରକାଶିତ ହୁଏ। ସମାଜ, ପ୍ରଜାତନ୍ତ୍ର, ସମ୍ବାଦ, ସମୟ, ଧରିତ୍ରୀ, ପ୍ରଗତିବାଦୀ ଇତ୍ୟାଦି ପ୍ରମୁଖ ସମ୍ବାଦପତ୍ର। ଏହା ଶିକ୍ଷାର ଏକ ଅଂଶ କହିଲେ ଭୁଲ ହେବ ନାହିଁ। ଅନେକ ତଥ୍ୟରେ ପରିପୂର୍ଣ୍ଣ ସମ୍ବାଦପତ୍ର ଆଜି ଏକ ନୂତନ ଦିଗ ଦେଖାଇ ପାରିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସମ୍ବାଦପତ୍ର ଉପରେ ଏକ ଛୋଟିଆ ରଚନା। ଆଶା କରୁଛି ଆପଣଙ୍କୁ ଏହି ରଚନାଟି ଭଲ ଲାଗିଥିବ। ତେବେ ଆପଣଙ୍କ ସହିତ ଭେଟ ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।